ସରକାରୀ ପାଇପ୍ରୁ ପାଣି ନେବାକୁ କେନ୍ଦ୍ର କରି ମହିଳାଙ୍କୁ ଗୋଡ଼ାଇ ପିଟିଲେ ଯୁବକ। ଘଟଣା ଘଟିଛି କଟକ ଜିଲ୍ଲା ମହାଙ୍ଗା ଥାନା କୁଳିଅଠା ଗାଁରେ। ଗାଁର ଦଳିତ ସାହିରେ ଥିବା ପାଣି ଟ୍ୟାପ୍ ନିକଟରେ ଗାଁର ରମାକାନ୍ତ ସାମଲ ଲୁଗାପଟା ସଫା କରୁଥିଲେ। ଏହି ସମୟରେ ସେହି ସାହିର ରେତ୍ରାଣୀ ସାମଲ ନାମକ ଜଣେ ମହିଳା ପାଣି ନେବାକୁ ଆସି ରମାକାନ୍ତଙ୍କୁ ଲୁଗା ସଫା କରିବାକୁ ବାରଣ କରିଥିଲେ। ଏହାକୁ ନେଇ ରମାକାନ୍ତ ଉତ୍କ୍ଷିପ୍ତ ହୋଇ ବାଲ୍ଟିରେ ମହିଳାଙ୍କୁ ଆକ୍ରମଣ କରିଥିଲେ। ଖବର ପାଇ ମହାଙ୍ଗା ପୋଲିସ ଗାଁରେ ପହଞ୍ଚିଥିଲା। ଘଟଣା ପରଠୁ ଅଭିଯୁକ୍ତର ପତ୍ତା ମିଳୁନି। ମୋ ପ୍ରତି ମୋ ପିଲାଙ୍କ ପ୍ରତି ପ୍ରବଳ ବିପଦ ଅଛି। ସେ କେତେବେଳେ ମୋତେ ମାରିଦେବେ, ମୋ ପିଲାଙ୍କୁ ମାରିଦେବେ, କେତେବେଳେ ଆଉ ବି କିଛି ଜଘନ୍ୟ କାଣ୍ଡ ବି ସେମାନେ କରିପାରନ୍ତି। ମୋତେ ଦୟା କରିକିନି ମୋତେ ନ୍ୟାୟ ଦିଅନ୍ତୁ। ମୋ ପିଲାଙ୍କ ପ୍ରତି ମୋ ପ୍ରତି ବିପଦ ଅଛି। ମୁଁ ଆଉ କେତେ ଥର ଥାନାକୁ ଯିବି।